ଜୟ ଜଗନ୍ନାଥ ବନ୍ଧୁ। ଆମ ଓଡ଼ିଶାର ସବୁ ମନରେଗା ଭେଣ୍ଡର ଏବଂ ଶ୍ରମିକ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଗତ ଜୁଲାଇ 1 ତାରିଖ ଠାରୁ ଆମ ଓଡ଼ିଶାରେ ଭିବିଜି ରାମଜୀ ଯୋଜନା ଆରମ୍ଭ ହେବା ପରେ ପେମେଣ୍ଟକୁ ନେଇ ସମସ୍ତେ ବହୁ ଚିନ୍ତାରେ ଥିଲେ। କିନ୍ତୁ ଆଜି ସେହି ବିଷୟରେ ଆମେ ଆଲୋଚନା କରିବା ଏକ ଅପଡ଼େଟ୍ ଉପରେ। ବର୍ତ୍ତମାନ ସୁଦ୍ଧା ସବୁ ଶ୍ରମିକମାନଙ୍କର ୱେଜ୍ ପେମେଣ୍ଟ, ଯେଉଁ ମଜୁରୀ ଟଙ୍କା ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହୋଇସାରିଛି। ଓଡ଼ିଶାର ଯେଉଁ ଯେଉଁ ପଞ୍ଚାୟତରେ ଶ୍ରମିକ ଭାଇମାନେ କାମ କରିଥିଲେ ମନରେଗା ଯୋଜନାରେ, ସେମାନଙ୍କର ସବୁ ବାକିଆ ମଜୁରୀ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସଫଳତାର ସହ ପଠାଯାଇସାରିଛି। ତେଣୁ ଯଦି ଆପଣ କାମ କରିଥିଲେ ମନରେଗା ଯୋଜନାରେ, ତେବେ ତୁରନ୍ତ ନିଜ ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରି ଚେକ୍ କରିନିଅନ୍ତୁ। ଏଇଟା ଆପଣଙ୍କର ମନରେଗା ଯୋଜନାରେ ଯେଉଁ କାମ କରିଥିଲେ। ଜୁଲାଇ 1 ତାରିଖ ଠାରୁ ଆମର ଭିବିଜି ରାମଜୀ ଯୋଜନା ଆରମ୍ଭ ହେଲା। ତ ଆମେ ଭିବିଜି ରାମଜୀ ଯୋଜନାରେ ଯେଉଁ କାମ ହୋଇଛି ସେ କଥା ଆଲୋଚନା କରୁନେ। ଆମେ କହୁଛେ ମନରେଗା ଯୋଜନାରେ ଜୁଲାଇ 1 ତାରିଖ ପୂର୍ବରୁ ମନରେଗା ଯୋଜନାରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରିଥିଲେ, ସେହି ଟଙ୍କା ଯେଉଁ ବାକି ଥିଲା ତାଙ୍କର ମଜୁରୀ ଟଙ୍କା, ତାହା ବର୍ତ୍ତମାନ ସମସ୍ତ ମଜୁରୀ ଟଙ୍କା କ୍ଲିଅର୍ ହୋଇସାରିଛି। ତ ଆପଣମାନେ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଅପଡ଼େଟ୍ କରି ଚେକ୍ କରେଇ ନିଅନ୍ତୁ। ତା ସହିତ ଦେଖନ୍ତୁ ବନ୍ଧୁ, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ଯେ ଆମର ମ୍ୟାଟେରିଆଲ ଟଙ୍କା ଏବଂ ଆଡ଼ମିନ୍ ଟଙ୍କା କେବେ ଆସିବ, ଏହି ବିଷୟରେ ମଧ୍ୟ ସବୁଠାରୁ ବଡ଼ ଅପଡ଼େଟ୍ ହେଲା ଯେ ମଜୁରୀ ଟଙ୍କା କ୍ଲିଅର୍ ହେବା ପରେ, ଏବେ ଯେଉଁ ମଜୁରୀ ଟଙ୍କା କ୍ଲିଅର୍ ହୋଇଯାଇଛି, ଏବେ ଏହି ମ୍ୟାଟେରିଆଲ ଏବଂ ଆଡ଼ମିନ୍ ଟଙ୍କା ଉପରେ ସରକାରୀ ସ୍ତରରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଯେହେତୁ ଗତ ଜୁଲାଇ 20 ତାରିଖ ସୁଦ୍ଧା ଆପଣମାନେ ସବୁ ପୁରୁଣା ବିଲ୍ ପୋର୍ଟାଲରେ ଅପଲୋଡ଼ କରିସାରିଛନ୍ତି, ତେଣୁ ସେହି ସବୁ ଡାଟା ପୁରା ଆପଣଙ୍କର ମନରେଗା ଯୋଜନାରେ ଅପଲୋଡ଼ ହୋଇସାରିଛି ଯେ କେଉଁ ପଞ୍ଚାୟତରେ କେତେ ଟଙ୍କା ମ୍ୟାଟେରିଆଲ ଏବଂ ଆଡ଼ମିନ୍ ପେଣ୍ଡିଂ ରହିଛି। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମଧ୍ୟରେ SNS purse module ମାଧ୍ୟମରେ ଏହି ବାକି ଥିବା ଫଣ୍ଡ ଲିଷ୍ଟକୁ ଫାଇନାଲ୍ କରାଯାଉଛି। ତେଣୁ ଏହି ମ୍ୟାଟେରିଆଲ ଏବଂ ଆଡ଼ମିନ୍ ପଇସା ମଧ୍ୟ ବହୁ ଶୀଘ୍ର କ୍ଲିଅର୍ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି, ଯାହାକି ଆସନ୍ତା କିଛି ଦିନ ମଧ୍ୟରେ ଏହି ଯେଉଁ ମ୍ୟାଟେରିଆଲ ଟଙ୍କା ଭେଣ୍ଡରମାନଙ୍କ ଖାତାକୁ ଆସିବା ଆରମ୍ଭ ହୋଇଯିବ। ତ ଆପଣମାନେ ଏବେ କ୍ଲିଅର୍ ହୋଇଗଲେ ଯେ ମନରେଗା ଯୋଜନାରେ ଯେଉଁ 1 ଜୁଲାଇ ପୂର୍ବରୁ ଯେଉଁ ଶ୍ରମିକମାନେ କାର୍ଯ୍ୟ କରିଥିଲେ, ସେମାନଙ୍କର ଯେଉଁ ମଜୁରୀ ଟଙ୍କା ବାକି ଥିଲା ତାହା ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହୋଇଯାଇଛି ଏବଂ ଗତ ଜୁଲାଇ 20 ତାରିଖ ସୁଦ୍ଧା ମନରେଗା ଯୋଜନାରେ କାମ ହୋଇଥିବା ମ୍ୟାଟେରିଆଲ ଏବଂ ଆଡ଼ମିନ୍ ଟଙ୍କା ଯେଉଁ ଏଣ୍ଟ୍ରି ହୋଇଛି, ତାହା ବର୍ତ୍ତମାନ ସରକାରଙ୍କର ନଜର ରହିଛି। କାହିଁକିନା ୱେଜ୍ ପେମେଣ୍ଟ କ୍ଲିଅର୍ ହୋଇଗଲା ପରେ ଏବେ ମ୍ୟାଟେରିଆଲ ଏବଂ ଆଡ଼ମିନ୍ ଟଙ୍କା ଆସିବାର ପାଳି। ତ ନିଶ୍ଚିତ ଭାବରେ ସରକାର SN ସ୍ପର୍ଶ ମଡ୍ୟୁଲ୍ ମାଧ୍ୟମରେ ବାକି ଥିବା ଫଣ୍ଡର ଲିଷ୍ଟକୁ ଫାଇନାଲ୍ କରାଯାଉଛି। ତେଣୁ ମ୍ୟାଟେରିଆଲ ଏବଂ ଆଡ଼ମିନ୍ ଟଙ୍କା ବହୁତ ଜଲ୍ଦି ଆସିବାର ବହୁତ ସମ୍ଭାବନା ମଧ୍ୟ ଅଛି। ଧନ୍ୟବାଦ, thank for watching.